ଗୁରୁଦେବ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ସତ୍ୟପ୍ରକାଶର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମାଳିକା ପ୍ରଚାର ପ୍ରସାର କ୍ରମରେ ଆମେ ଭେଟିଛୁ ଶ୍ରୀଯୁକ୍ତ ପ୍ରଦୀପ କୁମାର ପାଣି। ପ୍ରଦୀପ କୁମାର ପାଣି ଏମିତି ଜଣେ ବ୍ୟକ୍ତିତ୍ୱ ଯେ କି ଏକାଧାରରେ ଜଣେ ମାଳିକା ଗବେଷକ। ଦୀର୍ଘ ଦିନର ମାଳିକା ଉପରେ ତାଙ୍କର ଗବେଷଣା ଅଛି, ଦୀର୍ଘ 30-35 ବର୍ଷର ଗବେଷଣା। ପୁଣି ସେ ଜଣେ ପ୍ରଖ୍ୟାତ ଜ୍ୟୋତିର୍ବିଦ। ଜ୍ୟୋତିର୍ବିଦ ହିସାବରେ ତାଙ୍କର ବହୁତ ନାଁ ଅଛି। ଅନ୍ୟ କ୍ରମରେ କହିବାକୁ ଗଲେ ସେ ଜଣେ, ବୋଧେ କେହି ଜାଣିନଥିବେ, ସେ ହେଉଛନ୍ତି ତାବଲାରେ ବହୁତ ଆଗରେ ବା ତାବଲାରେ ସେ ଏମ୍ ଏ, ପିଏଚ୍ ଡି ପର୍ଯ୍ୟନ୍ତ ଯାଇଛନ୍ତି। ତା ବ୍ୟତୀତ ସେ ହେଉଛନ୍ତି ଜଣେ ଭଲ ଲେଖକ। ସେ ମାଳିକାକୁ ଦୀର୍ଘ ଦିନ ଗବେଷଣା କରି, ସେ ସବୁ ମାଳିକା ଗବେଷଣା କରି ସେ ଏକ ପୁସ୍ତକ ରଚନା କରିଥିଲେ, ଯାହାର ନାଁ ହେଉଛି ମାଳିକା ସିଦ୍ଧ ଉତ୍କଳ ଅନନ୍ତ ପ୍ରକାଶ 2014। ତେଣୁ ସେ ବହୁତ ଅଧ୍ୟବସାୟ କରି ଏ ପୁସ୍ତକ ରଚନା କରିଛନ୍ତି। ସେଥିପାଇଁ ତାଙ୍କୁ ଅନେକ କଷ୍ଟ ସହିବାକୁ ପଡ଼ିଛି। ଅନେକ ପୋଥି, ଅନେକ ବହି, ଅନେକ ଜାଗାକୁ ଭ୍ରମଣ କରି 30 ବର୍ଷ ପରିଶ୍ରମର ଫଳ ଏଇ ପୁସ୍ତକରେ ଅଛି। ଆମେ ଆଜି ଜାଣିବା, ଇଏ ପୁସ୍ତକ ରଚନା କରିବା ପାଇଁ ତାଙ୍କ ମନରେ କାହିଁକି ଆଗ୍ରହ ହେଲା, ସେ ବିଷୟରେ ଆମେ ତାଙ୍କୁ ପଚାରିବା। ଏ ପୁସ୍ତକ କେବେଠୁ ସେ ରଚନା କଲେ ଏବଂ କେବେ ଶେଷ କଲେ? ଆଉ ଆଜି ତ ଲେଖା ହେଇଛି 2014ରେ ଇଏ ପ୍ରକାଶ ହେଲା। ତେଣୁ କାହିଁକି ତାଙ୍କ ମନରେ ଆଶା, ଗୋଟେ ଆଶା ସଞ୍ଚାର ହେଲା ଉତ୍କଳ ଅନନ୍ତ ପ୍ରକାଶ ଭଳି ଏତେ ପ୍ରଭାବଶାଳୀ ପୁସ୍ତକକୁ ସେ ରଚନା କରିବା ପାଇଁ? କୁହନ୍ତୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ସାନ ଭାଇ ଆଜି ଆସି ପହଞ୍ଚିଛନ୍ତି, ସତ୍ୟପ୍ରକାଶ ଚ୍ୟାନେଲ ତରଫରୁ ଧନ୍ୟବାଦ। ଆଜି ଆମେ ତାଙ୍କର ପ୍ରଶ୍ନ ରହିଛି ମାଳିକା ସିଦ୍ଧ ଉତ୍କଳେ ଅନନ୍ତ ପ୍ରକାଶ 2014। ଏ ବହୁତ ଗବେଷଣାର କଥା। ଅନେକ ଦିନ ଗବେଷଣା ପରେ ଆମେ ମନସ୍ଥ କଲୁ ଏ ପୁସ୍ତକଟି ଲେଖିବା ପାଇଁ। ଏହା ମଧ୍ୟ ମାଳିକାରେ ପ୍ରମାଣିତ ଥିଲା। ତେଣୁ ସେହି ପ୍ରମାଣକୁ ଆଧାର କରି ଆମେ ଉତ୍କଳେ ଅନନ୍ତ ପ୍ରକାଶ ଲେଖିଥିଲୁ। ସେ ପ୍ରମାଣ ଗୁଡ଼ିକ ଆମେ ଆଜି ଯେତେବେଳେ ପଚାରିଛନ୍ତି, କେହି ତ ପଚାରି ନଥିଲେ, ଆପଣ ପଚାରିଛନ୍ତି, ବହୁତ ଗୂଢ଼ ରହସ୍ୟ ତାହା ଖୋଲିବୁ। ତତ୍ ସହିତ ମାଳିକାରେ ଏ ସମ୍ବନ୍ଧରେ କ'ଣ ଅଛି, ତାକୁ ମଧ୍ୟ ଆପଣଙ୍କ ସମ୍ମୁଖରେ ଜନସାଧାରଣଙ୍କୁ ଜଣେଇବା। ଜଣେଇବୁ। ତେଣୁ ଆମେ ଆମ ସମ୍ବନ୍ଧରେ ସମ୍ୟକ ରୂପେ ଦୁଇ ପଦ କହୁଛୁ, ମାଳିକା ପ୍ରତି ଆମର ଆଗ୍ରହ ସମ୍ବନ୍ଧରେ କହୁଛୁ। ଆମେ ବିଆଇଟି ଭଦ୍ରକ, ବର୍ତ୍ତମାନ ସେତେବେଳେ ବିଏସ୍ଇଟି ଥିଲା, 1985, 1985-86 ମସିହାରେ ଇଞ୍ଜିନିୟରିଂ କଲେଜ। ହଁ, ସେଠି ପାଠ ପଢ଼ୁଥିଲୁ। ଭଦ୍ରକ ଯାଉ, ବାଟରେ ଯାଇ ଫୁଲ ମାଳିକା ଭଦ୍ରକରେ ବସ୍ ଭିତରେ ପଶି ବିକନ୍ତି, ଯାଇ ଫୁଲ ମାଳିକା ଯାହା ସବୁ ବିକନ୍ତି। ଆମର ଏସବୁରେ ପୂର୍ଣ୍ଣ ବିଶ୍ୱାସ ନଥିଲା। ଆମେ ହସୁ, ଯିଏ ବହି ବିକନ୍ତି ସେ ପଦ ଖୋଲିକିରି ପଢ଼ିକିରି ବିକନ୍ତି। ଆଗରୁ ବହି ପଢିକିରି ବିକ୍ରି ହେବା ପଦ ଉଦ୍ଦେଶ୍ୟରେ- ଖୋଲିକିରି ପଢ଼ିକିରି ବିକନ୍ତି, ଆମକୁ ଉପହାସ ଲାଗେ, ବୁଝିପାରୁଛ? ଆଜ୍ଞା। ତେଣୁ ଆମେ ଏ ସମ୍ବନ୍ଧରେ ପୁରା ଅଜ୍ଞ ଥିଲୁ ଏବଂ ଆମେ ଏସବୁ ବିଷୟକୁ ବିଶ୍ୱାସ କରୁନଥିଲୁ। ତେଣୁ ମାଳିକା ଆମେ ଆଗରୁ ଦେଖିଛୁ, କିନ୍ତୁ ଏସବୁକୁ ବିଶ୍ୱାସ କରୁନଥିଲୁ। କିନ୍ତୁ ଯେତେବେଳେ 99 ବାତ୍ୟା ହେଲା, ସବୁଆଡ଼େ ଗୋଟା ହୋ ହାଲ୍ଲା ପଡ଼ିଗଲା। ଆମେ ବହୁତ ବାତ୍ୟାର ସମ୍ମୁଖୀନ ହୋଇ ବହୁତ କଷ୍ଟ ପାଇଛୁ, କାହିଁକିନା ପୂର୍ବ ତଟରେ ଆମର ଘର, ଭୂତମୁଣ୍ଡାଇ ପାଖ ପାରାଦ୍ୱୀପ ନିକଟସ୍ଥ ଆମ ଘର। ତେଣୁ ବହୁତ କଷ୍ଟ ପାଇଛୁ। ତେଣୁ ସମସ୍ତେ କହିଲେ ମାଳିକାରେ ଅଛି ଏ ଯେଉଁ କାର୍ଯ୍ୟ ହେଲା ଏବଂ ମାଳିକାରେ ବହୁତ ବହୁତ କଥା ଅଛି। ମାଳିକା ପ୍ରତି ଆଗ୍ରହ ଆସିଲା। ଗହଣ ଦଳ ଆପଣଙ୍କର ବାତ୍ୟା ପରେ ପରେ ପାରାଦ୍ୱୀପ ମାଳିକା ପ୍ରମାଣିତ ଉଦୟବଟ, ଉଦୟବଟରେ ତାଙ୍କର ଗୋଟେ ବିରାଟ ଆୟୋଜନ ହେଇଥିଲା। ହଜାର ହଜାର ଗାଡ଼ି ଆସିଥିଲା ଏବଂ ହଜାର ବହୁ ହଜାର ଲୋକଙ୍କ ସମାଗମ ହେଇଥିଲା। ବହୁ ଲୋକ, ହଜାର ହଜାର ଲୋକ ସେଠି ଏକତ୍ରିତ ହେଇଥିଲେ। ଆମେ ଗୋଟା କାହିଁ ଆଗ୍ରହରେ ସେ ଜାଗାରେ ଯାଇ ପହଞ୍ଚିଲୁ। ଘର ନିକଟରେ ଯାଇ ପହଞ୍ଚିଥିଲୁ। ଦିନ 3ଟାରୁ ରାତି ପାହିବା ପର୍ଯ୍ୟନ୍ତ ସେଠି ଥିଲୁ ଏବଂ ସେଠି ଆମେ ପ୍ରଥମେ ଯାଇ ଯେଉଁ ଅମୁଆ ଦେଉଳ କହନ୍ତି, ପାରେଶ୍ୱର, ତାଙ୍କୁ ଦର୍ଶନ କରିଥିଲୁ। ତାଙ୍କୁ ଦର୍ଶନ କରିବା ପରେ ଆମ ମନରେ ଗୋଟା ଶିହରଣ ଜାଗ୍ରତ ହେଇଥିଲା ଏବଂ କିଛି ଆମକୁ ଗୋଟା ଦିବ୍ୟ ଅନୁଭବ ମଧ୍ୟ ଆସିଥିଲା। ଏବଂ ସେହି ସ୍ଥାନରେ ସେ ବର୍ତ୍ତମାନ ସବୁ ଘର ଦ୍ୱାର ହେଇଗଲାଣି। ପାରେଶ୍ୱରଙ୍କ ପାଖରୁ 500 ମିଟର ଗୋଟେ ବିଲ ଅତିକ୍ରମ କଲେ ଉଦୟବଟ, କିନ୍ତୁ ଘର ଦ୍ୱାର ରାସ୍ତା ହେଇଗଲାଣି। ସେତେବେଳେ ରାସ୍ତା ନଥିଲା, ବିଲ ଗୁଡ଼ାକ ଥିଲା। ତେଣୁ ସେ ଏକ ସେ ସମୟରେ ଆମେ ପାରେଶ୍ୱରଙ୍କୁ ଦର୍ଶନ କରି ଉଦୟବଟରେ ପହଞ୍ଚିଥିଲୁ। ସେଠୁ କିଛି ବହି ପ୍ରାପ୍ତ ହେଇଥିଲା, ପୁସ୍ତକ ପ୍ରାପ୍ତ ହେଇଥିଲା ଏବଂ ଇଏ ସମ୍ବନ୍ଧରେ ଆମର ଗବେଷଣା କରିବା ପାଇଁ ସେଇ ଦିନଠାରୁ ପ୍ରେରଣା ହିଁ ଆସିଥିଲା। ସେଇ ପ୍ରେରଣା ବଳରେ ଆମେ ଦୀର୍ଘ 15 ଦିନ କାଳ ଏତେ ବହି ପଢ଼ିଲୁ ଯେ ଦିନ ରାତି ଆମକୁ କିଛି ସଂକେତ ଆସିଗଲା। ସେ ସଂକେତ ବଳରେ ଆମେ ବର୍ତ୍ତମାନ ଯେଉଁ ସମ୍ବଳ ନଗରକୁ ଖୋଜୁଛନ୍ତି, ଆମେ ସମ୍ବଳ ନଗରକୁ ଖୋଜିବା ପାଇଁ ଚେଷ୍ଟା କରୁ। ଅନେକ ଅନେକ ସ୍ଥାନ ବୁଲିଛୁ, ସେ ଅନେକ ପୁସ୍ତକ- କଷ୍ଟ କରିଛୁ। ସାଇକେଲକୁ ଆପଣଙ୍କର ଯେଉଁ ଆଇରନ୍ ଟ୍ରକ୍ ସେତେବେଳେ ସେତେବେଳେ କେବଳ ଟ୍ରକ୍ ଡବଲ ଚାଲୁଥିଲା। ଲାଇନ୍ ଥିଲା, ଆଇରନ୍ ଟ୍ରକରେ ସାଇକେଲ ଉଠେଇ ବହୁତ ଦୁଃଖରେ ଆମେ ଅଷ୍ଟଗିରି ଇତ୍ୟାଦି ଲଗେଇ ଚଣ୍ଡିଖୋଲ ପାଖରୁ ଆପଣଙ୍କର ଯାଜପୁର ପର୍ଯ୍ୟନ୍ତ ବହୁ ବହୁ କ୍ଷେତ୍ର, ବହୁ ବହୁ ସ୍ଥାନ ଗବେଷଣା କରୁଛୁ, ବହୁତ ପାହାଡ଼ ବୁଲିଛୁ ଏବଂ ସମ୍ବଳ ନଗରକୁ ସର୍ବଶେଷରେ ପାଇଛୁ। ଏବଂ ସମ୍ବଳ ନଗରର ଯେଉଁ ସାଙ୍କେତିକ ଚିହ୍ନମାନ ଯାହା ଏକତ୍ରିତ ଆମ ପାଖରେ ଥିଲା, ସେଗୁଡ଼ାକ ସଂକେତ ପାଇକିରି ସେଠୁ ସନାତନ ଦାସ ନାମକ ଜଣେ ମହାନ ସାଧୁ ଥିଲେ, ବହୁତ ବୃଦ୍ଧ ସାଧୁ, ସେ ଆମକୁ ମଧ୍ୟ କିଛି ପରାମର୍ଶ ଦେଇଥିଲେ। ଏବଂ ସେଇ ପରାମର୍ଶ କ୍ରମେ ଏବଂ ସମସ୍ତ ସଂକେତକୁ ଭିତ୍ତି କରି ସେ ଆମକୁ ଯେଉଁ ସମୟ ଦିନ ଦେଇଥିଲେ, ସେ ଦିନ ସମ୍ବଳ ନଗରର ଅଧିପତି ଶ୍ରୀ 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 ହରିହର ଦାସ, ମାତା ଶୁଭଲକ୍ଷ୍ମୀ ଆମର ପ୍ରଥମ ଭେଟ ସମ୍ବଳ ନଗରରେ ହେଇଥିଲେ ଏବଂ ତାହା ମଧ୍ୟ ମାଳିକାରେ ଅଛି। ଯାହା ଯାହା ସବୁ ମହାପୁରୁଷମାନେ ଲେଖିଛନ୍ତି ତାହା ଘଟି ଯାଉଛି, ମାଳିକାରେ ତାହା ମଧ୍ୟ ଅଛି। ପ୍ରମାଣ ତ ଅନେକ। ଏ ଯେଉଁ ଉତ୍କଳ ଅନନ୍ତ ପ୍ରକାଶ, ଆପଣ ଯଦି ଏ ପୁସ୍ତକଟିକୁ ଆପଣଙ୍କର ସାଧୁ ସନ୍ଥ ମାଳିକା ପ୍ରେମୀ ଭକ୍ତମାନଙ୍କୁ ପ୍ରଦାନ କରିବେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଆମେ ସମସ୍ତ ଆପଣଙ୍କୁ ଆମର ପରିଶ୍ରମ ଚେଷ୍ଟା ଲୋକାଦୃତ ହେବ। ଇଏ ବହୁତ ଆମ ପାଇଁ ସୁଖର ଖବର, ଆନନ୍ଦର ଖବର। ଏବଂ ଆମେ ପୂର୍ବଭାସଟା ଆପଣଙ୍କ ଆଗରେ ବର୍ଣ୍ଣନା କରି ଉତ୍କଳ ଅନନ୍ତ ପ୍ରକାଶର ଯେଉଁ ବିବରଣୀ ଗୁଡ଼ିକ ଆଉ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସର୍ବସାଧାରଣଙ୍କ ଅର୍ଥରେ ପ୍ରଦାନ ସର୍ବସାଧାରଣ କରିବୁ। ଜାଣିବା ପାଇଁ। ହଁ, ସର୍ବସାଧାରଣଙ୍କ ଜାଣିବା ଅର୍ଥରେ ଆପଣଙ୍କ ଚ୍ୟାନେଲରେ ପ୍ରଦାନ କରିବୁ। ତେଣୁ ଏଇଭଳି ଏକ ପରିସ୍ଥିତିରେ ଆମେ ସମ୍ବଳ ନଗରକୁ ଖୋଜି ପାଇଥିଲୁ। ସମ୍ବଳ ନଗରର ଅଧିପତି ଅନନ୍ତ ପୁରୁଷ ଶ୍ରୀ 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 ହରିହର ଦାସଙ୍କୁ ପାଇଥିଲୁ ଏବଂ ସେଇ ଦିନଠାରୁ ଆମର ତାଙ୍କର ସହିତ ବନ୍ଧୁବାନ୍ଧବ ପ୍ରୀତି ଥିଲା, ମାନେ ବନ୍ଧୁବାନ୍ଧବ ପ୍ରୀତି ହେଇଯାଇଥିଲା। ସେ ମା ଯେ ଆମକୁ ଧରମ ଭାଇ କରିଥିଲେ, ଆମେ ତାଙ୍କ ଦର୍ଶନ କଲା ପରେ ହଁ, ଆପଣଙ୍କ ଆମେ ସହିତ- ତାଙ୍କ ଭକ୍ତ କିମ୍ବା ଦୀକ୍ଷିତ ମଧ୍ୟ ନଥିଲୁ। ତାଙ୍କର ଭକ୍ତ କିମ୍ବା ଦୀକ୍ଷିତ ମଧ୍ୟ ନଥିଲୁ। ମହାପୁରୁଷଙ୍କର ପ୍ରମାଣ ଯେତେବେଳେ ଆସିଲା, ବାରଣ ବେଳ ହବ, ସେତେବେଳେ ତାଙ୍କର ଶରଣ ଆମେ ଯିବୁ। ସେଇ ସମୟରେ ହିଁ 2024-25 ବାରଣ ବେଳ, ସେଇଠୁ ହିଁ ଆମେ ତାଙ୍କ ଶରଣରେ ଗଲୁ। ଆମେ ତାଙ୍କ ଶରଣରେ ନଥିଲୁ କିମ୍ବା ତାଙ୍କର ଭକ୍ତ ନୁହଁ, ଏମିତି ଜଣେ ଉତ୍ତମ ବନ୍ଧୁ ଏବଂ ବନ୍ଧୁବାନ୍ଧବ ସମ୍ପର୍କ ଗୁଆ ଦିଆ ନିଆ ମଧ୍ୟ ଚାଲିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଇଏ ହେଉଛି ବିବରଣୀ। ଆଉ ଏ ଯେଉଁ ଉତ୍କଳ ଅନନ୍ତ ପ୍ରକାଶ ପୁସ୍ତକ ରଚନା କରିବା ପାଇଁ ରଚନା କରିବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ଯାହା ମହାପୁରୁଷମାନେ ନିର୍ଦ୍ଦେଶ କରିଥିଲେ, ସଠିକ ସମୟରେ ପ୍ରମାଣ ଅନୁଯାୟୀ ଆମେ ତାର କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିଅଛୁ। ଆପଣ କେବେ କଳ୍ପନା କରିଥିଲେ କି ଏମିତି ଗୋଟେ ଜନାଦୃତ ପୁସ୍ତକ ରଚନା କରିବା ପାଇଁ? ଆପଣ କେବେ କଳ୍ପନା ସମୟ କରିଥିଲେ? ଅନୁଯାୟୀ ମହାପୁରୁଷଙ୍କ ପ୍ରମାଣ ଅନୁଯାୟୀ ଆସିଗଲା, କଳ୍ପନା ଆମେ କରିବୁ। ଛାଏଁ ଛାଏଁ ଆପଣଙ୍କର ଇଚ୍ଛା ପ୍ରକାଶ ହେଲା ଯେ ଇଚ୍ଛା ପ୍ରକାଶ ହେଲା ଆପଣଙ୍କର। ଏ ସମ୍ବନ୍ଧରେ ଆମେ ଗୋଟେ କଳିକଳ୍ପର ପ୍ରଥମ ଅଧ୍ୟାୟରେ କହୁଛୁ। ବହି ଯିବା ପୂର୍ବରୁ କିଛି ଆପଣଙ୍କୁ ତତ୍ତ୍ୱ ମହାପୁରୁଷଙ୍କ ପ୍ରମାଣ ଦେବୁ। କଳିକଳ୍ପ ଅନେକ କହୁଛନ୍ତି ଯେ ପୁରୁଣା ବହି, ଇଏ ମଧ୍ୟ ପୁରୁଣା ବହି। ଆପଣ ଯେକୌଣସି ମାଳିକା ବହି ଦେଖିବେ, ମାଳିକା ବହିରେ ବହି କେବେ ପ୍ରିଣ୍ଟ ହେଇଛି ତା ମସିହା ନାହିଁ। 62 ମସିହା ଯିଏ କହିଲେ, 60 62, କୌଣସି ମାଳିକା ବହି ଆମେ ଦେଖିଛୁ ମସିହାର ପ୍ରିଣ୍ଟ ନାହିଁ। ଦ୍ୱିତୀୟ ସଂସ୍କରଣ ଥିବ, ତୃତୀୟ ସଂସ୍କରଣ ଥିବ, କିନ୍ତୁ ମସିହା ପ୍ରିଣ୍ଟ ନାହିଁ। ସେ ଯିଏ କହୁଛନ୍ତି ଭୁଲ କହୁଛନ୍ତି। 62 ମସିହା ବହି ସେ ଦେଖନ୍ତୁ କଳିକଳ୍ପ। ଆମେ କଳିକଳ୍ପର ପ୍ରଥମ ଅଧ୍ୟାୟ ପଢୁଛୁ। ତେଣୁ କଳିକଳ୍ପର ପ୍ରଥମ ଅଧ୍ୟାୟ ଆମେ ପଢୁଛୁ। ସାଧୁସନ୍ଥ ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନେ ଗଭୀର ଭାବରେ ଆକୁ ତର୍ଜମା କରିବେ, ଆ ଭିତରକୁ ପଶିବେ, ନିଶ୍ଚିତ ଅନୁଭବ କରିପାରିବେ। ରାମଚନ୍ଦ୍ର ରାମଚନ୍ଦ୍ର ଦାସ ବିନୟ ହୋଇଣ ପାଦେ ପ୍ରଣବିତ ହୋଇ, କହ ମହାପ୍ରଭୁ କଳକିର ଲୀଳା ମନରୁ ସଂଶୟ ଫେଇ। ଶୁଣିଥିଲେ ମନୁ ସଂଶୟ ମୋ ଜୀବ ଚିତ୍ତ ହେବ ଯେ ମୋ ସ୍ଥିର, ଅଧମ ଉଦ୍ଧାର ଯେଣୁ କର୍ଣ୍ଣଧାର ବିନୟ ସତେ ମୋହର। ବୋଲନ୍ତି ଅଚ୍ୟୁତ ଶୁଣ ବୀରସୁତ, ଯେଣୁ ଅଟ ଆତ୍ମା ମୋର, ଗୁପତ ହମୁଆ ଦେଉଳ ମହିମା ଗୋପ୍ୟ ରଖିବୁ ମନର। କୁଜଙ୍ଗ ସୀମାରେ ଗୁପତରେ ଥିବୁ ପ୍ରଭୁ ଜନ୍ମ ବେଳ କାଳ, ଜାଣି ଜନ୍ମ ହେବି ଖେଳ ମୁଁ ଖେଳିବି ଫେଡ଼ିବି ମହିମା ଘର। ଅମୁହା ଦେଉଳୁ ବାହାର ହୋଇବ ଲକ୍ଷ ଗ୍ରନ୍ଥ ଅଛି ରହି, ଗୁପତ ପ୍ରକାଶ ଯେଉଁ ଦିନୁ ହେବ ଉଶ୍ୱାସ ହୋଇବ ମହି। ରାମଚନ୍ଦ୍ର ଶୁଣି ପଚାରଇ ପୁଣି, ଅସମ୍ଭବ ହେଲା ମୋତେ, ଛିନ୍ନ ଭିନ୍ନ କରି ସବୁ କହିଦେବ ସଂଶୟ ତୁଟୁ ଯେମନ୍ତେ। ଏଠାରେ ରାମଚନ୍ଦ୍ର, କଳିକଳ୍ପ ଗୀତାର ପ୍ରଥମ ଅଧ୍ୟାୟରେ ଲେଖା ଅଛି, ରାମଚନ୍ଦ୍ର ଦାସ ଅଚ୍ୟୁତଙ୍କ ପାଦରେ ପ୍ରଣାମ କରି କହୁଛନ୍ତି, କଳକିର ଲୀଳା, କଳ୍କୀଙ୍କର ଲୀଳା କଥା କିଛି ଆପଣ ମୋତେ କୁହନ୍ତୁ। ଯୋଉ ମହାପୁରୁଷ ଅଚ୍ୟୁତ ଜନ୍ମ ହୋଇଥିଲେ 600 ବର୍ଷ ପୂର୍ବରୁ, ତାଙ୍କର ପ୍ରଥମ ପ୍ରଧାନ ଶିଷ୍ୟ ରାମଚନ୍ଦ୍ର ଦେବ ସେତେବେଳେ ପ୍ରଶ୍ନ କରୁଛନ୍ତି, ହେ ମହାପ୍ରଭୁ, ହେ ଅଚ୍ୟୁତଙ୍କୁ ମହାପ୍ରଭୁ ବୋଲି ସମ୍ବୋଧିତ କରୁଛନ୍ତି, ମୋତେ କଳକିର ଲୀଳା କିଛି କୁହ, ବା କଳି ଶେଷାନ୍ତରେ ଯୋଉ କଳ୍କୀ ମହାପ୍ରଭୁ ଆସିବେ ତାଙ୍କର ଲୀଳା ସମ୍ବନ୍ଧରେ ଆମର ଶୁଣିବାକୁ ଇଚ୍ଛା ହେଇଛି, ଆପଣ କିଛି ପ୍ରକାଶ କରନ୍ତୁ, ଆଉ ଏହା ଶୁଣିଲେ ଆମେ ଉଦ୍ଧାର ହେବୁ। ସେଠି ରାମଚନ୍ଦ୍ର ଦାସଙ୍କୁ ଅଚ୍ୟୁତ କହିଛନ୍ତି, ବୋଲନ୍ତି ଅଚ୍ୟୁତ ଶୁଣ ବୀରସୁତ, ଯେଣୁ ଅଟୁ ଆତ୍ମା ମୋର, ଗୁପତ ଅମୁହା ଦେଉଳ ମହିମା ଗୋପ୍ୟ ରଖିବୁ ମନର। କଳ୍କୀଙ୍କ ଲୀଳା ପୂର୍ବରୁ ସେ ଏଠାରେ କହିଲେ, ଯୋଉ ଅମୁହା ଦେଉଳ ଅଛି ତାର କିଛି ଗୁପ୍ତ ତଥ୍ୟ ଅଛି, ତାକୁ ଗୋପନ ରଖିବୁ, ପ୍ରକାଶ କରିବୁନୁ। ତେଣୁ ଏଠି ଅମୁହା ଦେଉଳ ସମ୍ବନ୍ଧରେ ସେ କହିଲେ। ତା ପରବର୍ତ୍ତୀ ପଦରେ କହିଲେ, କୁଜଙ୍ଗ ସୀମାରେ ଗୁପତରେ ଥିବୁ ପ୍ରଭୁ ଜନ୍ମ ବେଳ କାଳ। ଯେତେବେଳେ କଳି ଶେଷାନ୍ତରେ ପ୍ରଭୁ ଜନ୍ମ ହେବେ, ତାଙ୍କ ବେଳ କାଳ ଆସି ପହଞ୍ଚିବ, ସେ ଲୀଳା ଆରମ୍ଭ କରିବେ, ତୁ ସେତେବେଳେ ରାମରେ କୁଜଙ୍ଗ ସିଙ୍ଗାରେ କୁଜଙ୍ଗ ସୀମାରେ ଗୁପତରେ ଥିବୁ। ତେଣୁ ଓଡ଼ିଶାର ପୂର୍ବ ପଟରେ କୁଜଙ୍ଗ ପାରାଦୀପ, ସେଇ ନିକଟରେ ସେଇ କୁଜଙ୍ଗ ସୀମା ଲଗେଇକିରି ରାମ ତୁ ଥିବୁ ପ୍ରଭୁ ଜନ୍ମ ବେଳ କାଳ। ପ୍ରଭୁ ଯୋଉ ବେଳରେ ଜନ୍ମ ହେବେ, ତୁ ସେ ବେଳରେ ଜନ୍ମ ହେଇଥିବୁ। କାହିଁକି ନା ସମସ୍ତେ ବାରମ୍ବାର ଜନ୍ମ ହଉଛନ୍ତି। ଅଚ୍ୟୁତ 13 ଜନ୍ମ, ରାମର ବି ସେମିତି ବାରମ୍ବାର ଜନ୍ମ ହଉଛି, କିନ୍ତୁ ଶେଷ ଜନ୍ମ କୁଜଙ୍ଗ ସୀମାରେ ଥିବୁ। ଯେମିତି କୁଜଙ୍ଗ ଗଢ଼ର ରାଜା ରାମ ଥିଲା ଅଚ୍ୟୁତଙ୍କ ବେଳରେ, ଯିଏକି ଅଚ୍ୟୁତଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲା, ସେମିତି ଶେଷ ବେଳରେ ସେଇ କୁଜଙ୍ଗ ଗଢ଼ରେ ବା କୁଜଙ୍ଗ ସୀମା ଲଗେଇ ତୁ ଥିବୁ, ପ୍ରଭୁ ଜନ୍ମ ହେବେ। ଆଉ ଅମୁ ଗୁପତ ଜାଣି ଜନ୍ମ ହେବି ଖେଳ ମୁଁ ଖେଳିବି ଫେରିବି ମହିମା ଘର। ମୁଁ ଜନ୍ମ ହେବି, ପ୍ରଭୁ ଜନ୍ମ ହେଇଥିବେ, ତୁ କୁଜଙ୍ଗ ସୀମାରେ ଜନ୍ମ ହେଇଥିବୁ। ଅମୁଆ ଦେଉଳୁ ବାହାର ହୋଇବ ଲକ୍ଷ ଗ୍ରନ୍ଥ ଅଛି ରହି, ଗୁପତ ପ୍ରକାଶ ଯେଉଁ ଦିନ ହେବ ଉଶ୍ୱାସ ହୋଇବ ମହି। ତେଣୁ ସେ ଅମୁଆ ଦେଉଳରେ ଲକ୍ଷ ଗ୍ରନ୍ଥ ଅଛି। ଲକ୍ଷ ଗ୍ରନ୍ଥ ସମସ୍ତେ କହୁଛନ୍ତି, ଲକ୍ଷ ଗ୍ରନ୍ଥ ଯୋଉଟା କି ସମ୍ଭବଯୁକ୍ତ ନୁହଁ। ଲକ୍ଷ୍ୟ କରାଯାଇଥିବା ଗ୍ରନ୍ଥ ଅଛି। ପ୍ରଭୁଙ୍କୁ ବା ସ୍ୱୟଂ ସ୍ୱୟଂ ପ୍ରଭୁ ଯୋଉ ଲୀଳା କରିବେ, ଅନନ୍ତ ପୁରୁଷ କଳ୍କୀ ଦେବ ଯୋଉ ଲୀଳା କରିବେ, ତାଙ୍କୁ ଜାଣିବା ପାଇଁ, ତାଙ୍କୁ ପ୍ରକାଶ କରିବା ପାଇଁ ଯେତିକି ଆବଶ୍ୟକ, ସେଇ ଅମୁହା ଦେଉଳ, ଯାହାକି ପାରେଶ୍ୱର ମନ୍ଦିର ପାରାଦୀପ ଗଡ଼ଠାରେ ଅଛି, ସେଇଠି ତତେ ପ୍ରାପ୍ତ ହବ। ଏବଂ ଏହା ହେଉଛି ତାର କଥା। ଅନେକ କହନ୍ତି ଦେଉଳ ଭଙ୍ଗା ହବ, ଗ୍ରନ୍ଥ ବାହାରିବ, ଏ ବିଲକୁଲ ମିଛ। ଆପଣ କେବେ ବି ଦେଖିପାରିବନି, ଦେଉଳ ଭଙ୍ଗା ହବନି। ତୋଳା ହେଇଥିବା ମନ୍ଦିର କେବେ ଭଙ୍ଗା ଯାଏ ନାହିଁ। ଏବଂ ସେଇଠୁ ଲକ୍ଷ୍ୟ କରିଥିବା ପ୍ରଭୁଙ୍କୁ ପାଇବା ପାଇଁ ଯେତିକି ଗ୍ରନ୍ଥର ଆବଶ୍ୟକ, ସେଇଠି ତତେ ପ୍ରାପ୍ତ ହବ। ଭଙ୍ଗା ଏହା ହେଇଛି ହଉଛି କଥା ଲେଖା ହେଇନି। ନା, ସେ ପରା ଲେଖିଲା, ଗୁପତ ପ୍ରକାଶ ଯେଉଁ ଦିନ ହବ, ଏଇ ଯୋଉ ଲକ୍ଷ୍ୟ ଗ୍ରନ୍ଥର ଗୁପ୍ତ ତତ୍ତ୍ୱଟା ଯୋଉ ଦିନ ପ୍ରକାଶ ହବ, ସେଇଦିନ ଉଶ୍ୱାସମୟ ହବ ବା ପ୍ରଭୁ ଲୀଳା କରିବେ। ସେ ଯୋଉ ଲକ୍ଷ୍ୟ କରାଯାଇଥିବା ଗ୍ରନ୍ଥକୁ ପ୍ରଭୁଙ୍କୁ ପ୍ରକାଶ କରିବା ପାଇଁ ଯାହା ଯାହା ଆବଶ୍ୟକ, ସେଇଠୁ ପ୍ରାପ୍ତ ହେବ ଏବଂ ପ୍ରଭୁଙ୍କୁ ପାଇବୁ। ଏଇ ହଉଛି ତାର ଗୁପ୍ତ ତତ୍ତ୍ୱ। ସେଇଥିପାଇଁ ଲେଖିଲା, ଗୁପତ ପ୍ରକାଶ ଯେଉଁ ଦିନ ହବ ଉଶ୍ୱାସ ହୋଇବ ମତେ। ଏଇଟା ହଉଛି ତାର ଗୁପ୍ତ ପ୍ରକାଶ। ମନ୍ଦିର ଭଙ୍ଗାଯିବ ନାହିଁ, ବୁଝିପାରୁଛ କି? ତେଣୁ ସେଇଠୁ ସେ କାର୍ଯ୍ୟକ୍ରମ ପରେ, 99 ମସିହା ପରେ, ସେ ଯୋଉ କାର୍ଯ୍ୟକ୍ରମ ପରେ ସ୍ୱୟଂ ରାମଜୀ ପ୍ରଭୁଙ୍କୁ ନିଶ୍ଚିନ୍ତ ପ୍ରାପ୍ତ ହେଇଛନ୍ତି ଏବଂ ପ୍ରଭୁଙ୍କ ମହିମା ଗାନ କରୁଛନ୍ତି। ଏଇ କଳିକଳ୍ପର ସପ୍ତମ ଅଧ୍ୟାୟରେ ଅଛି, କ'ଣ ଅଛି? ଭକ୍ତେ ଖୋଜି ଭ୍ରମି ନ ପାଇବେ ନାନା ଦେଶ, ଖ୍ୟାତ ତୁ କରିବୁ ରାମଚନ୍ଦ୍ର ଦାସ। ବାବୁ ରାମଚନ୍ଦ୍ର ଦାସ। ପୁଣି ଆପଣଙ୍କର ଅଚ୍ୟୁତାନନ୍ଦ ମାଳିକାରେ ମଧ୍ୟ ଅଛି। ଗୋଟିଏ ଜାଗାରେ ନାହିଁ, ଅଚ୍ୟୁତାନନ୍ଦ ମାଳିକାରେ ଅଛି, କଳିକଳ୍ପରେ ଅଛି। ତେଣୁ ଏଇଠୁ ସେ ଗୁପ୍ତ ତତ୍ତ୍ୱଟା ପାଇଲେ ସେ ପ୍ରଭୁଙ୍କୁ ରାମ ଯେ ଖ୍ୟାତ କରିବ। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସବୁ ନିର୍ଦ୍ଦିଷ୍ଟ ବିଧିରେ ହେଉଛି, ମହାପୁରୁଷଙ୍କ ଲେଖନୀ ଅନୁଯାୟୀ ହେଉଛି। କେବଳ ଅଚ୍ୟୁତ ନୁହଁ, ପଞ୍ଚସଖା ଅନ୍ୟାନ୍ୟ ମହାପୁରୁଷମାନେ, ଉତ୍କଳୀୟ ପଞ୍ଚସଖା ମାନେ ଯାହା ଯାହା ଲେଖିଛନ୍ତି, ତାଙ୍କ ଲେଖନୀ ମୁନରୁ ଯାହା ଝରି ଆସିଛି ତା ତାହା ଅକ୍ଷରେ ଆଜି ଅକ୍ଷରେ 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 ଫଳି ଯାଉଛି, ସତ୍ୟରେ ପରିଣତ ହେଉଛି। ଏ କାର୍ଯ୍ୟକ୍ରମ ସେଇ ସମୟରେ ହେଇଥିଲା। ସେଇ ଦିନଠାରୁ ବହୁତ ଚେଷ୍ଟା ପରେ ସ୍ୱୟଂ ଅନନ୍ତ ପୁରୁଷ ହରିହର ଦାସଙ୍କର ସନ୍ଧାନ ପାଇଥିଲୁ। ବୁଝିପାରୁଛୁ କି? ଆଜ୍ଞା। ଏବଂ ଇଏ ସମ୍ବନ୍ଧରେ ଗ୍ରନ୍ଥ ଲେଖିବା ପାଇଁ ମହାପୁରୁଷଙ୍କ ନିର୍ଦ୍ଦେଶ ଥିଲା, ଯୋଉଟାକି ଆପଣ ଗୋଟିଏ ଗ୍ରନ୍ଥରୁ ସବୁ ପାଇବେ ନାହିଁ। ଅନେକ ଅନେକ ଗ୍ରନ୍ଥ ଯଦି ଆପଣ ଅଧ୍ୟୟନ କରିବେ ଅନେକ ମହାପୁରୁଷଙ୍କର, ଇଠି ବାକି ଥିବା କଥା ଅଲଗା ଗ୍ରନ୍ଥରେ ଅଛି, ସେଠି ବାକି ଥିବା କଥା ଆଉ ଗୋଟିଏ ଗ୍ରନ୍ଥରେ ଅଛି। ଗବେଷଣା ଦରକାର, ଗବେଷଣା। ବୁଝିପାରୁଛ? ଆଜ୍ଞା। ତେଣୁ ଉତ୍କଳ ଅନନ୍ତ ପ୍ରକାଶ ଲେଖାଯିବାର କାରଣ ତାଙ୍କର ନିର୍ଦ୍ଦେଶ ଦିନେ ଆମକୁ ହେଲା ବା ଆମେ ଆମ ମନ ମଧ୍ୟରେ କଳ୍ପନା ଆସିଲା, କିଛି ଗ୍ରନ୍ଥ ଲେଖିକିରି ପ୍ରଭୁଙ୍କୁ ସମର୍ପଣ କରିବା। ଏବଂ ଯାହାଦ୍ୱାରା କି ସେ ଗ୍ରନ୍ଥ ଅନେକ ସେତେବେଳେ ଫୋନର ଆପଣଙ୍କର ଏ ଯେଉଁ ଚାଲିଛି ବର୍ତ୍ତମାନ ମିଡ଼ିଆ ଯୁଗ କିମ୍ବା ଆପଣଙ୍କର ୟୁଟ୍ୟୁବ, ଏଗୁଡ଼ାକ ନଥିଲା। ପୁସ୍ତକ ମାଧ୍ୟମରେ ପ୍ରକାଶିତ ବେଶୀ ହେଇପାରୁଥିଲେ। ଅନେକ କଥା ପୁସ୍ତକ ମାଧ୍ୟମରେ ମାନେ ଜୀବିତ ହେଇ ରହିଛି, ପୁରୁଣା କଥା ସବୁ, ପୁରାଣ ଠାରୁ ଆରମ୍ଭ କରି। ତେଣୁ ଏ ସମ୍ବନ୍ଧରେ ପୁସ୍ତକ ଲେଖିବା ପାଇଁ ଆମେ ମନସ୍ଥ କଲୁ ଏବଂ ଯେଉଁ କଳ୍ପନା ଆସିଲା ତାକୁ କାର୍ଯ୍ୟରେ ମଧ୍ୟ ପରିଣତ କରିଛୁ। ସେ ସମ୍ବନ୍ଧରେ ମଧ୍ୟ ମାଳିକାକାର ମାନେ ଲେଖିଥିଲେ, ତାହା ଆମର ହସ୍ତଗତ ହେଇଥିଲା। କୁହ। ଆପଣଙ୍କର ଶିଶୁ ଅନନ୍ତଙ୍କର କଳିଯୁଗ ପୁରାଣ ପଞ୍ଚମ ଅଧ୍ୟାୟ, ଯୋଉଟାକି ଆପଣଙ୍କର ପଦ୍ମକଳ୍ପ, ମହାପୁରୁଷ ଅରକ୍ଷିତ ଦାସଙ୍କ ପଦ୍ମକଳ୍ପ ସହିତ ଏକତ୍ରିତ ଅଛି। ଏଟା ବହୁତ ପୁରୁଣା ବହି। ଆଉ ବର୍ତ୍ତମାନ ଯୋଉ ବି ପରବର୍ତ୍ତୀ ପିଢ଼ିରେ ଛପା ହେଇଛି, ଏକା ସବୁ ଅଛି, ଆମେ ଯେତିକି ଲକ୍ଷ୍ୟ କରୁଛୁ। ଏ ପୁସ୍ତକ ଲେଖା ସମ୍ବନ୍ଧରେ ସେଥିରେ ବର୍ଣ୍ଣନା ହଁ, ଅଛି। ବର୍ଣ୍ଣନା ଅଛି। ତେଣୁ ଶିଶୁ ଅନନ୍ତଙ୍କର ଆମେ ବର୍ତ୍ତମାନ ପଢିବା। ଆହୁରି କଥାଏ କହିବି ଶୁଣ, ପରାକୃତି କବି ଗୁପ୍ତେ ହୋଇଣ, ଜଗନ୍ନାଥ ପୂର୍ବ ଭାଗରେ ରହି, ରାମକୃଷ୍ଣ ଖୁଣ୍ଟିଆ ନାମ ଯେ ବହି, ତାହାଙ୍କ ହୃଦେ ଶ୍ରୀହରି ବସିବେ, ଗ୍ରନ୍ଥ ଲେଖ ବୋଲି ସ୍ୱପ୍ନେ କହିବେ, ଲେଖକ କାର ଚାକର କରିବେ, ଲେଖକ କାର ଚାକର ରଖିବେ, ଅବ୍ୟବକ୍ତ ଗ୍ରନ୍ଥ ପ୍ରଚାର କରିବେ, ସମ୍ବତ୍ସରୀ ଗ୍ରନ୍ଥ ପୂର୍ଣ୍ଣ କରିବେ, ଅଦୃଶ୍ୟ ପଦ ତାଙ୍କୁ ଦୃଶ୍ୟ ଯେ ହେବ, ସେ ଗ୍ରନ୍ଥାଦି ପରା ପୂଜା କରିବେ, ଗୁପୁତେ ଥିବେ କେହି ନ ଚିହ୍ନିବେ, ଯାଜପୁର ନଗରେ ପ୍ରବେଶ ହେବେ, ଗ୍ରନ୍ଥ ଦେଇନ ପ୍ରଭୁଙ୍କୁ ଭେଟିବେ। ଏ ଯୋଉ କଥା ଲେଖା ହେଲା, ବୁଝିପାରିଲ? ଫାଷ୍ଟ ଯୋଉ ଲେଖା ହେଲା ଜଗନ୍ନାଥ ଖୁଣ୍ଟିଆ କଥା। ତେଣୁ କ'ଣ ଏଠି ଲେଖିଲା? ଆହୁରି କଥା କହିବି ଶୁଣ, ପରାକୃତି କବି ଗୁପ୍ତ ହେଉଣ। ବୁଝିପାରିଲ? ହଁ। ଆଚ୍ଛା, ଇଏ ଗୁପ୍ତ ଭାବରେ ଲେଖା ହବ। ବାସ୍, ଆଁ? ହୁଁ। ହଁ। ଜଗନ୍ନାଥ ପୂର୍ବ ଭାଗରେ ରହି, ରାମକୃଷ୍ଣ ଖୁଣ୍ଟିଆ ନାମ ଯେ ବହି। ଜଗନ୍ନାଥ ପୂର୍ବ ଭାଗରେ ରହି ମାନେ? ଏଠି କୌଣସି ମନ୍ଦିର କଥା ଲେଖା ହେଇନି। ପୁଣି ଜଗନ୍ନାଥ ପୂର୍ବ ଭାଗରେ ରହିବେ, ପୁଣି ରାମକୃଷ୍ଣ ଖୁଣ୍ଟିଆ ନାମ କେମିତି ଜଗନ୍ନାଥ ବହିବେ? କୌଣସି ମନ୍ଦିର କଥା ଲେଖା ହେଇଛି? ନା। ଦେବାଦେବୀଙ୍କ କଥା ଲେଖା ହେଇଛି? ନା। ଲେଖା ହେଇନି। ତେଣୁ ଏଠି ଜଣେ ଜଗନ୍ନାଥ ନିଶ୍ଚିତ ବ୍ୟକ୍ତି। ହଁ, ଯୋଉ ଜଗନ୍ନାଥ ରାମକୃଷ୍ଣ ଖୁଣ୍ଟିଆ ନାମ ବହିବେ, ସେ କଣ ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥ କି? ନା। ତେଣୁ ପୂର୍ବ ଭାଗ କିଏ? ପାରାଦୀପ କୁଜଙ୍ଗ ଅଞ୍ଚଳ ବା ପାରାଦୀପ କୁଜଙ୍ଗରେ ଯାଏ। ସେଇଥିପାଇଁ ଉଦୟବଟ ଅଛି। ହଁ, ସେଥିପାଇଁ ଉଦୟଭଟ୍ଟ ଅଛି। ତେଣୁ ଜଗନ୍ନାଥ ପୂର୍ବ ଭାଗରେ ରହି, ରାମକୃଷ୍ଣ ଖୁଣ୍ଟିଆ ଯେ ନାମ ବହି, ଏଇଟା ହଉଛି ବହୁତ ଗୁପ୍ତ ଅର୍ଥ। ଆକୁ ବୁଝିବାକୁ ପ୍ରୟାସ କର। ଜଣେ ବ୍ୟକ୍ତି ଥିବେ, ତାଙ୍କ ନାଁ ଜଗନ୍ନାଥ ହେଇଥିବ, ପୁଣି ରାମକୃଷ୍ଣ ଖୁଣ୍ଟିଆ ନାମକୁ ବହିବେ। ରାମ କୃଷ୍ଣ ଖୁଣ୍ଟିଆ। କୃଷ୍ଣ ଖୁଣ୍ଟିଆ। ରାମ କିଏ? ରାମ ଅଚ୍ୟୁତର ଶିଷ୍ୟ ରାମ। ସେ ରାମ ସେତେବେଳେ ପୂର୍ବ ଭାଗରେ ଜନ୍ମ ହେଇଥିବେ। ଜଗନ୍ନାଥ କୃଷ୍ଣଙ୍କ ସହିତ ତାଙ୍କର ସମ୍ବନ୍ଧ ଥିବ। ଖୁଣ୍ଟିଆ ମାନେ କୌଣସି ଟାଇଟେଲ ନୁହଁ। ଖୁଣ୍ଟିଆ ସେବକ ଯୋଉ ଅଛନ୍ତି ଆମର। ହଁ, ପୁରୀରେ ଖୁଣ୍ଟିଆ ଡାକ ଦେଲେ ପହୁଡ଼ ପୂଜା କଲେ। ସ୍ୱୟଂ ପ୍ରଭୁଙ୍କର ସେ ଖୁଣ୍ଟିଆ ହେଇଥିବ। ତେଣୁ ତାଙ୍କର ତାର ସେବା ଅଛି, ତା ସେବା ସେ କରିବ। କିଏ ସେ ନା ସେତେବେଳେ ଯୋଉ ରାମ ଜନ୍ମ ହେଇଛି, ଅଚ୍ୟୁତ ମୂଳରେ ଯୋଉ ରାମ ଥିଲେ, ସେ ପୂର୍ବ ଭାଗରେ ଜନ୍ମ ହେଇଥିବେ ଏବଂ ଜଗନ୍ନାଥ କୃଷ୍ଣଙ୍କ ସହିତ ତାଙ୍କର ଲିଙ୍କ ଥିବ ଏବଂ ଖୁଣ୍ଟିଆ ଯୋଉ ପଦବୀଟା ଦିଆହେଇଛି, ସେ ସେବା କିଛି ଥିବ। ବୁଝିପାରିଲ ତ? ହଁ, ସେଇ ଅର୍ଥରେ ଲେଖା ହେଇଛି। ତେଣୁ ଇଏ ପୁସ୍ତକକୁ ଯିଏ ରାମଚନ୍ଦ୍ର ଉତ୍କଳ ଅନନ୍ତ ପ୍ରକାଶ ଲେଖିଛନ୍ତି, ଜାଣିଛ? ଆଜ୍ଞା। ସର୍ବସାଧାରଣ ନାମ ତ ଆମେ କହିଦେଲୁ, ଜାଣିଛ? ହଁ। ତେଣୁ ଜେଜେ ବାବାଙ୍କ ନାଁ ହଉଛି ଜଗନ୍ନାଥ ପାଣି। ବାପାଙ୍କ ନାଁ ହେଉଛି କୃଷ୍ଣଚନ୍ଦ୍ର ପାଣି ଏବଂ କୃଷ୍ଣଚନ୍ଦ୍ର ରାମ, ରାମର ନାଁ ଲେଖାଗଲା ନାହିଁ। ରାମର ପୂର୍ବଜନ୍ମର ନାଁ ଲେଖାଇ ସନ୍ନିବେଶିତ କରାଗଲା ଏବଂ ସେ ପୂର୍ବ ଭାଗରେ ଜଗନ୍ନାଥ ଜଣେ ବ୍ୟକ୍ତି ଥିବେ, ତାଙ୍କର ପୁତ୍ର କୃଷ୍ଣଚନ୍ଦ୍ର ପାଣି ହେଇଥିବେ, ତାଙ୍କରି ପାଖରେ ରାମ ରହିବ, ଖୁଟିଆ କାମ କରିବ ଏବଂ ସେ ପୁସ୍ତକକୁ ଲେଖିକିରି ଏ ଅବ୍ୟକ୍ତ ଗ୍ରନ୍ଥ, ଏ ଗ୍ରନ୍ଥକୁ ମହାପୁରୁଷମାନେ ଯାହା ଲେଖିଛନ୍ତି କେହି ବୁଝିପାରୁନଥିବେ, ତାର ସୂତ୍ର ବାହାରି କରି, ତାର ଯୋଉ ଗଭୀର ତତ୍ତ୍ୱକୁ ବାହାରି କରି ସିଏ ଗ୍ରନ୍ଥ ଲେଖି ପ୍ରଭୁଙ୍କୁ ଦେବ ଏବଂ ସେ ଗ୍ରନ୍ଥ ପ୍ରକାଶିତ ହେବ। ଆପଣଙ୍କ ଜେଜେଙ୍କ ନାଁ ହଉଛନ୍ତି ଜଗନ୍ନାଥ ପାଣି। ଜଗନ୍ନାଥ ପାଣି। ବାପାଙ୍କ ନାଁ ହଉଛନ୍ତି କୃଷ୍ଣଚନ୍ଦ୍ର। କୃଷ୍ଣଚନ୍ଦ୍ର ପାଣି। ଯାହାକି ମହାପୁରୁଷ ମାନେ ଏ କଥା ଲେଖିଛନ୍ତି। ଲେଖିଛନ୍ତି। ଏବଂ ଯୋଉ ଜଗନ୍ନାଥ ପାଣି, କୃଷ୍ଣଚନ୍ଦ୍ର ପାଣି ପାଖରେ ରାମ ଲେଖା ହେଇଛି, ଖୁଣ୍ଟିଆ କାମ କରୁଥିବ, ସେ ରାମର ବର୍ତ୍ତମାନ ନାଁ ଲେଖାଗଲା ନାହିଁ। ଲୋକଙ୍କୁ ଅଦୃଶ୍ୟ କରେଇ ଦିଆଗଲା। କାହିଁକି କରେଇ ଦିଆଗଲା? କାରବାର କଥା। ଚିହ୍ନିଯିବେ। ହୁଁ ହୁଁ ସାଙ୍କେତିକ। ତେଣୁ ସେତେବେଳର ରାମ ଯିଏ କୁଜଙ୍ଗଗଡ଼ରେ ପୁଣି ଜନ୍ମ ହେଇଥିବ, କଳିକଳ୍ପର ପ୍ରଥମ ଅଧ୍ୟାୟରେ ଲେଖିଲା, କୁଜଙ୍ଗ ଅଞ୍ଚଳେ ଲୁଚି ରହିଥିବୁ ପ୍ରଭୁ ଜନ୍ମ ବେଳ କାଳ, ଜାଣି ଜନ୍ମ ହେବି ଖେଳ ମୁଁ ଖେଳିବି, ଫେରିବି ମହିମା ଘର। ମହିମା ଘର। ତୁ କୁଜଙ୍ଗ ଅଞ୍ଚଳରେ ଲୁଚି ରହିଥିବୁ ବା ରାମ କୁଜଙ୍ଗ ଅଞ୍ଚଳରେ ଲୁଚି ଏଇ ରହିଥିବ। ପୂର୍ବ ପଟରେ ଲୁଚିକି ରହିଥିବ। ଏଇଠି ସୂଚେଇଲା ପିତାର ନାମ କୃଷ୍ଣ, ସ୍ୱୟଂ ନାଁ ଲେଖିଲା ଆଉ ଜେଜେଙ୍କ ନାଁ ହଁ, ଜଗନ୍ନାଥ। ଜେଜେଙ୍କ ନାଁ ଜଗନ୍ନାଥ। ଜଗନ୍ନାଥ ଏବଂ ସେ ହିଁ ଅବ୍ୟବକ୍ତ ଗ୍ରନ୍ଥ ଲେଖିକିରି ଲୋକଲୋଚନକୁ ଆଣିବ, ପ୍ରଭୁଙ୍କୁ ଗ୍ରନ୍ଥ ସମର୍ପଣ କରିବ। ସେ କାର୍ଯ୍ୟ ଆମେ ଯେହେତୁ ସମ୍ପାଦିତ କରିଛୁ, ନିଜ ମୁହଁରେ କହୁନାହୁଁ, ଲୋକମାନେ ବିଚାର କରିବେ। ଆପଣ ସମ୍ପୂର୍ଣ୍ଣ ଅବଗତ ହେଇପାରିଲେ କି? ହଁ। ହଁ, ସତ୍ୟ ପ୍ରକାଶ ସ୍ପଷ୍ଟ ଚ୍ୟାନେଲ ଲେଖା ହେଇଛି। ତରଫରୁ ଆସିଛନ୍ତି। ହଁ। ହଁ, ଏ ସ୍ପଷ୍ଟ ଲୋକମାନେ ଲେଖା ବହୁତ ହେଇଛି। ପରିହାସ ହଉଛନ୍ତି। କିଏ କହୁଛି 60-62 ମସିହା ପୂର୍ବର ବହି ଦେଖାଅ, କେତେ କଥା କଣ କିଏ କହୁଛନ୍ତି, କିଏ ଭିନ୍ନ ଭିନ୍ନ କଥା ଶୋଧୁଛନ୍ତି। କହିବେ। ସେ କଣ ପ୍ରମାଣ ଦେଖେଇ କହିଲେ ହଁ। ହବ ନା? ସେଇଥିପାଇଁ ତ ମହାପ୍ରଭୁ ଲେଖିଛନ୍ତି ଆପଣଙ୍କର ଅଚ୍ୟୁତ, ଯାଜପୁରରେ ମହାପ୍ରଭୁ ଜନ୍ମ ହୋଇବେ, ଗରୁଡ଼କୁ ସଙ୍ଗେ ଧରି ଲୀଳା ଯେ ରଚିବେ, ନଚିନି ଅଜ୍ଞାନୀ ନରେ କରୁଥିବେ ଟାଇ, ଠିକ ବେଳେ ନୁହେଁ ଇଏ ହେବେ କୁହା କହି, ହେଲା ବେଳେ ଦଣ୍ଡେ ଆଉ କେହି ନ ରହିବେ, ନଷ୍ଟଭ୍ରଷ୍ଟ ହେବ ମହି ଅଚ୍ୟୁତ ଅଚ୍ୟୁତ ଦେଖିବେ। ଦେଖିବେ। ତେଣୁ ଯେହେତୁ ମାନୁନାହାନ୍ତି, ମହି ନଷ୍ଟଭ୍ରଷ୍ଟ ହବ, ସମୟ ନିକଟ ସେ ପଦ ଟିକେ ହେଇଗଲାଣି। ଆପଣ ତରତର ହେଇ କହିଲେ, ଆଉ ଟିକେ କହିଲେ। ଯାଜପୁରରେ ମହାପ୍ରଭୁ ଜନ୍ମ ହୋଇବେ, ଗରୁଡ଼କୁ ସଙ୍ଗେ ଧରି ଲୀଳା ଯେ ରଚିବେ। ଏଟା ହଉଛି ବିଜ୍ଞାନ କଳ୍ପ ଅଚ୍ୟୁତ। କହିଦେଲୁ। ନଚିନି ଅଜ୍ଞାନୀ ନରେ କରୁଥିବେ ଟାଇ, ଠିକ ବେଳେ ନୁହଁ ଇଏ ହେବେ କୁହା କୁହି, ହେଲା ବେଳେ ଦଣ୍ଡେ ଆଉ କେହି ନ ରହିବେ, ନଷ୍ଟ ଭ୍ରଷ୍ଟ ହେବ ମହି ଅଚ୍ୟୁତ ଦେଖିବେ। ଗରୁଡ଼ ଅଛନ୍ତି, ଲୀଳା କରୁଛନ୍ତି, କିନ୍ତୁ ଗରୁଡ଼ଙ୍କ ନାଁ କହିଲେ ହେରେ ଗରୁଡ଼ ଆଙ୍କର ବାହାରିଲେଣି। କିନ୍ତୁ ପ୍ରମାଣ ସହିତ ବହି ଦେଖେଇ ଜବରଦସ୍ତ ଆମ ଗବେଷଣା ଆମେ ଜନସାଧାରଣଙ୍କ ଆଗରେ ପ୍ରତିପାଦିତ କରିବା ପାଇଁ ଅଦ୍ୟାବଧି ଚେଷ୍ଟା ଜାରି ରଖିଛୁ। ହଁ, ତେଣୁ ଏ ପ୍ରମାଣକୁ କିଏ କାଟି ମହାପୁରୁଷଙ୍କର ବାକ୍ୟ କଣ ମିଥ୍ୟା? ନା। 2026 ହେଲା, ମୀନ ରାଶିରେ ଶନି ଅଧେ ଦିନ ଗଲେଣି, କୋଉଦିନ ବାହାରିବେ? ଆଉ କିଏ ଅଛି? ଆମେ କରିଛୁ, କାର୍ଯ୍ୟକ୍ରମ ପୂର୍ବରୁ ଯାଇଛି ଏବଂ ଏଇ ଗ୍ରନ୍ଥର ପ୍ରମାଣ ଅନୁଯାୟୀ ଆମେ ଉତ୍କଳେ ଅନନ୍ତ ପ୍ରକାଶ 2014 ଲେଖି ସ୍ୱୟଂ ଅନନ୍ତ ପୁରୁଷ ଶ୍ରୀ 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 ହରିହର ଦାସଙ୍କୁ ହରିହର କ୍ଷେତ୍ର ସମ୍ବଳନଗ୍ରରେ ଏ ଉକ୍ତ ପୁସ୍ତକ ପ୍ରଦାନ କରିଛୁ। ପୁସ୍ତକର ନାଁ ହେଉଛି ଉତ୍କଳେ ଅନନ୍ତ ପ୍ରକାଶ 2014। ଏ ଯୋଉ ଉତ୍କଳେ ଅନନ୍ତ ପ୍ରକାଶ 2014 ଲେଖା ଯାଇଅଛି, ଏହା ମଧ୍ୟ ମାଳିକା ସିଦ୍ଧ, ମାଳିକା ପ୍ରମାଣ ଭିତ୍ତି ଅନୁଯାୟୀ ବହିର ନାମ ମଧ୍ୟ କରଣ କରାଯାଇଅଛି। ସେ ପ୍ରମାଣ ମଧ୍ୟ ଆମେ ଆପଣଙ୍କୁ ବର୍ତ୍ତମାନ ଦବା। ଆପଣଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, ସମସ୍ତେ ଜାଣିଥିବେ ଏ ପଦ, 11ରେ ଅଗାଧ ହେବ, 12 ଯାଇ 13ରେ ତୋରାଣୀ ଦେବ, 14 ଅନନ୍ତ କିଶୋର ଦେବ, ଉତ୍କଳେ ପ୍ରକାଶ ହେବ। ଏଟା ମହାପୁରୁଷ ଅଚ୍ୟୁତଙ୍କ ଲେଖା, ଅଚ୍ୟୁତାନନ୍ଦ ମାଳିକାର ଲେଖା। 2014 ବହୁ ପୁରୁଣା ବହିର ଲେଖା, ବୋଧେ 60-62ର ବହି। ସେ ବହି ବାହାର କରି ଦେଖେଇବୁ, ବୁଝିଲେ କି? ହୁଁ। ହଁ, ତାକୁ ସମର୍ଥିତ କରି ଆପଣଙ୍କର ହାଡ଼ିଦାସ ତାଙ୍କ ମାଳିକାରେ, ହାଡ଼ିଦାସ ମାଳିକାରେ ଲେଖିଲେ, 10 ଅଙ୍କରେ କାନ୍ତାର, 11ରେ ଟାଣ ବିକ୍ରି କରଲୋ କଇଁ ଫୁଲ, 12ରେ ହେବ କଣ୍ଟ୍ରୋଲ, 13ରେ ଅଗାଧ ହେବ, 14 ଅନନ୍ତ କିଶୋର ଦେବଲୋ କଇଁ ଫୁଲ, ଉତ୍କଳେ ପ୍ରକାଶ ହେବ। 2014ରେ ଉତ୍କଳ ଅନନ୍ତ ପ୍ରକାଶ ହେବେ, ଉତ୍କଳରେ ଅନନ୍ତ ଦେବ ପ୍ରକାଶ। ଅନନ୍ତ ଦେବ ପ୍ରକାଶ ହେବେ। କୋଉ ପ୍ରକାର ପ୍ରକାଶ ହେବେ? ପୁଣି ତ କହିଲା ଅନନ୍ତ ଗୁପ୍ତ ପ୍ରକାଶ କେମିତି ହେବେ? ବାଡେଇ ବାଡେଇ ଘରେ ଘରେ କହିବେ ମୁଁ ଅନନ୍ତ। ଏଇ ପୁସ୍ତକ ମାଧ୍ୟମରେ ପ୍ରକାଶ ହେବେ। ତେଣୁ ସେ ସମୟରେ ଆପଣଙ୍କର ଉତ୍କଳେ ଅନନ୍ତ ପ୍ରକାଶର ଗୋଟେ ଛୋଟ ବହି 16 ପେଜର ତିରିଗଲାଣି, 10,000 ଛପା ହେଇ ବଣ୍ଟା ଯାଇଥିଲା 2014ରେ। ଏଇଟା 2014ରେ ପ୍ରକାଶ ହେବେ, ଚନ୍ଦନ ପୂର୍ଣ୍ଣିମା 2014। ବୁଝିଲେ କି? ଆଉ ବଡ଼ ବହି ଉତ୍କଳେ ଅନନ୍ତ ପ୍ରକାଶ ମଧ୍ୟ, ଯୋଉଟାକି ପ୍ରମାଣିତ ଥିଲା ଜଗନ୍ନାଥ ଆଉ କୃଷ୍ଣଚନ୍ଦ୍ର ଆଉ ସେ ଘରେ ରାମ ଜନ୍ମ ହେଇଥିବ ପୂର୍ବରେ, ସିଏ ଗ୍ରନ୍ଥ ଲେଖିକିରି ଯୋଉଟା ବୁଝିପାରୁନଥିବେ, ମାଳିକା ସମସ୍ତେ ପଢୁଥିବେ, ସେ ଅବ୍ୟବକ୍ତ କଥାକୁ ପ୍ରକଟିତ କରିବ, ପ୍ରକାଶ୍ୟ କରିବ। ବୁଝେଇନଥିବା କଥାକୁ ଲୋକମାନଙ୍କୁ ସରଳ ଉପାୟରେ ଉପସ୍ଥାପନ ବୁଝେଇକିରି କରାଯିବ। ଉପସ୍ଥାନ। ଅନେକ ଲୋକ ବହି ନେଇଛନ୍ତି, ଏ ମଧ୍ୟ 10,000 ବହି ସବୁ ନେଇଛନ୍ତି, କିନ୍ତୁ ଭୁଲି ଯାଉଛନ୍ତି ଅନେକ ଦିନର ବହି ଏ। ଆଉ କିଏ କୋଉ କଳ୍କୀଲୀଳା ପୁସ୍ତକ ଲେଖିଲା, ଆମେ ଏଇ ପ୍ରମାଣ ସହିତ କହୁଛୁ। ତେଣୁ 14 ଅନନ୍ତ କିଶୋର ଦେବ ଉତ୍କଳେ ପ୍ରକାଶ ହେବ, 12 କଣ୍ଟ୍ରୋଲ ହବ। 12ରେ ସମସ୍ତେ କହିଲେ କଣ ପୃଥିବୀ ଧ୍ୱଂସ ହେଇଯିବ, କଣ୍ଟ୍ରୋଲ ହେଇଛି ନା ନାହିଁ? ହେଇଛି। 11ରେ ଅଗାଧ ହେଇଛି ନା ନାହିଁ? ହେଇଛି। ହଁ, 13ରେ କି ଭଳିଆ ସମସ୍ୟା ବିଚାରକୁ ନିଅନ୍ତୁ। ଓଡ଼ିଶାରେ 13 14 ହୋଇ ମିଳିଆଲୋ, କିଏ ଘେନିଯିବ କାହା ଓଳିଆ। ତା ପରବର୍ତ୍ତୀ ପଦ ଆମେ ଖାଲି ସମୟ କହୁଛୁ, ହେଇନି? ହଁ, ଆପଣ ଓଡ଼ିଆ ତାର ଯୋଉ ଆପଣଙ୍କର ସବୁ କମ୍ପାନୀ ସବୁ ଥିଲେ, ତାଙ୍କ ପଇସା ସବୁ ଗଭର୍ଣ୍ଣମେଣ୍ଟ ଜବତ କରିକି ସବୁ ନେଇଗଲା। ସିସୋର, ଫିସୋର। ସିସୋର ହେରିକା ଯୋଉ ସୂର୍ଯ୍ୟ ଉଦୟ ସିସୋର ହେଇନି? କାହା ଓଳିଆ କୋଉଠି ଯାଇ ପହଞ୍ଚିଲା? ଓଳିଆ ମିଳିଲାନି, ଏ ଯାଏ ପାଇଲେନି। ଓଡ଼ିଆ ଶବ୍ଦର ଅର୍ଥ ଗୋଟେ ଧନର ମୁଣା। ମୁଣା। ଏ ଯୋଉ ଇଏ ଯୋଉମାନେ ପଇସା ସବୁ ରଖିଥିଲେ ସିସୋର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରାଇଭେଟ ସଂସ୍ଥା, ଏସବୁ ପରବର୍ତ୍ତୀ ପଦ ତାକୁ- ଯାହା ଲେଖା ହେଇଛି ସବୁ। 15 17 ଜାଣ 46 ଯବନ ହାଣଲୋ କାଳିଆ ଘାଇ ପ୍ରମାଣ, ବୁଝିପାରୁଛୁ? ଆଜ୍ଞା। 46 ସହସ୍ର ଯବନ ହାଣ, ଯୋଉ ଆଇଆଇସି ଆତଙ୍କବାଦୀ ଉପରେ ଆମେରିକା 15 16 ମସିହାରେ ସେତେବେଳେ ଆକ୍ରମଣ କଲା, 46,000 ସେ ମାରିଛି, ଲେଖିଛି 46 ମାରିଛି। କାଳିଆ ଘାଇକି ସଂକେତ ଦେଲା, କାଳିଆ ଘାଇ ଲୀଳା ପ୍ରକାଶ ହବ। ଏମିତିକିରି ତ୍ରିଂଶେ ମୀମାଂସିତ ହବ ବୋଲି ହାଡେଇ ଦାସ ଲେଖିଛନ୍ତି। 30 ମସିହାରେ ପ୍ରଭୁ ମୀମାଂସା। ମୀମାଂସା ହବ, ପ୍ରଭୁଙ୍କୁ ସମସ୍ତେ ଜାଣିପାରିବେ। ସେଇ ବହିର ପୁସ୍ତକ ଆମେ ତାକୁ ଲମ୍ବଉନୁ। ସେଥିରେ ଲେଖା ହେଇଛି 14 ଅନନ୍ତ କିଶୋର ଦେବ ଉତ୍କଳେ ପ୍ରକାଶ ହବ। 14ରେ ତ ଅନନ୍ତ କିଶୋର ଦେବ ଉତ୍କଳେ ପ୍ରକାଶ ହବ, କେତେ 14 ଗଲାଣି, ହେଇନାହାନ୍ତି କାହିଁକି? ହେଇଛନ୍ତି। ଯାହା ଟିକେ ଅନ୍ଧ ପୁଟୁଳି ବନ୍ଧା ହେଇଛି, ଦେଖିପାରୁନାହାନ୍ତି। ଜ୍ଞାନ ଚକ୍ଷୁ ଖୋଲ, ଗବେଷଣା କର, ସତ୍ୟକୁ ଅନୁଭବ କର, ନିଶ୍ଚିନ୍ତ ଦେଖିପାରିବ। ଆଉ ଅଧିକ କଥା କହିଲେ କ'ଣ ହବ? ଯଦି ଜ୍ଞାନ ଅଛି, ଯଦି ଗବେଷଣା ଅଛି, ତାହେଲେ ନିଜେ ଗବେଷଣା କରିକି ଯୋଉମାନେ ସବୁ ଚ୍ୟାନେଲରେ କହୁଛ ଏତେ ବଡ଼ ବଡ଼ କଥା, ଦେଖେଇ ଦଉନା। ଆମେ ତ ଦେଖାଉଛୁ ତା ଅର୍ଥ ବହି କୋଉ ବହିରେ ଅଛି ନାହିଁ, ତାକୁ ଆମେ ମନରୁ କହୁଛୁ। ତୁମେ ଗବେଷଣା କରି କହୁନା, 62 ମସିହା ବହି କାଢିକିରି ଦେଖାଉନା। ଆପଣ ଅନେକ ଏପିସୋଡ କରିଥିଲେ ଶ୍ରୀ ଗୁରୁ କୃପା ମାଳିକା ଚ୍ୟାନେଲ ମାଧ୍ୟମରେ, ଯାହାକି ପରବର୍ତ୍ତୀ ଅବସ୍ଥାରେ କିଛି ଦୁଷ୍ଟ ପ୍ରକୃତିର ଲୋକ ତାକୁ ବନ୍ଦ କରିବାର ଚେଷ୍ଟା କଲେ। ସଫଳ ହେଇଛନ୍ତି କି ବିଫଳ ହେଇଛନ୍ତି, ସିଏ ଜାଣିଥିବେ, ପ୍ରଭୁ ଜାଣିଥିବେ। ଆପଣ ଏ ଉତ୍କଳ ଅନନ୍ତ ଅନନ୍ତ ପ୍ରକାଶ 2014 ପୁସ୍ତକ ଆମେ ଆଲୋଚନା କରିବା ଆଗକୁ। ଆପଣ ପୁରା ତାର ମୂଳରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିସ୍ତୃତ ବିସ୍ତୃତ ଭାବରେ ଆପଣ କହିବେ। ଆଉ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆପଣ କାହିଁକି ଉତ୍କଳ ଅନନ୍ତ ପୁସ୍ତକ ପ୍ରକାଶ କଲେ, ସେ ସମ୍ବନ୍ଧରେ କହିବେ। ଆଜି ପାଇଁ ରହୁଛୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ପଞ୍ଚ ଜୟ ଜଗନ୍ନାଥ, ଜୟ ଗୁରୁ।